ଆପଣଙ୍କ ପିଲା ଆଜି ଏକ୍ଜାମରେ ଖରାପ ରେଜଲ୍ଟ କଲା। ଆପଣ କ'ଣ କଲେ ନା ଆପଣଙ୍କ ପିଲାକୁ ଆଶ୍ୱାସନା ଦେଉଛନ୍ତି, ଯେ କହୁଛନ୍ତି ତା ଭାଗ୍ୟରେ ଥିଲା ସେ ପାସ୍ କରିଗଲା, ତୋ ଭାଗ୍ୟରେ ଥିଲା ତୁ ଫେଲ୍ ହେଇଗଲୁ, ଆଉ ଥରେ ଚେଷ୍ଟା କର, ଏମିତି ବୁଝେଇ ବାଜେଇ ଥାପନା ଦେଉଛନ୍ତି। ଆଉ ସେ ପିଲାକୁ ଆପଣ ଖରାପ କହୁଛନ୍ତି ଆପଣଙ୍କ ପିଲା ସାମ୍ନାରେ। ସେଠି ଆପଣଙ୍କ ପିଲାର ମାଇଣ୍ଡ କ'ଣ ହବ? ନିଜେ ଗାର୍ଡିଆନ ହିସାବରେ ଚିନ୍ତା କରନ୍ତୁ ତ। ଯେତେବେଳେ ସେ ପିଲା ପ୍ରତିଟି ସମୟର ମୂଲ୍ୟ ବୁଝୁଥିଲା, କଠିନ ପରିଶ୍ରମ ଦିନ ରାତି କରୁଥିଲା, ସେତେବେଳେ ଆପଣଙ୍କ ପିଲା ଖେଳରେ ମାତି ରହୁଥିଲା ଆଉ ନିଜକୁ ସବୁବେଳେ ମିସୟୁଜ୍ କରୁଥିଲା, ସମୟର ମୂଲ୍ୟ ବୁଝୁନଥିଲା। ଷ୍ଟଡି ପାଇଁ କହିଲେ ସେ ଆପଣଙ୍କ କଥାକୁ ମାନୁନଥିଲା। ଆପଣଙ୍କ ପିଲା ହାରିଯିବନି ତ ଆଉ କିଏ ହାରିବ? ଥରେ ତ ବିଚାର କରନ୍ତୁ, ଆପଣ ପିଲାଙ୍କ ପାଇଁ କେତେ ଦୂର ସଜାଗ ଥିଲେ, କେତେ ଆପଣଙ୍କ ପିଲାକୁ ଆପଣ ଗାଇଡ୍ କରୁଥିଲେ। ଯେତେବେଳେ ରେଜଲ୍ଟ ଆସିଗଲା ସେତେବେଳେ ଆପଣଙ୍କ ପିଲାକୁ ଆପଣ ଆଶ୍ୱାସନା ଦେଉଛନ୍ତି। ଧନ୍ୟରେ ପିତାମାତା। ଭଗବାନ ସେହି ମଣିଷଟିକୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଅନୁମତି ଦେଇଥାଏ, ଯେଉଁ ମଣିଷ ସାରା ରାତି ଆଉ ଦିନ ପରିଶ୍ରମ କରି ସମୟର ମୂଲ୍ୟ ବୁଝି ନିଜକୁ ସଦୁପଯୋଗ କରିଥାଏ, ନିଜକୁ କାମରେ ଲଗାଇଥାଏ। ପ୍ରତିଟି ମୁହୂର୍ତ୍ତ ତା ପାଇଁ ମୂଲ୍ୟବାନ ହେଇଥାଏ। କିନ୍ତୁ ଆପଣଙ୍କ ପିଲା କ'ଣ କରେ? କହନ୍ତି, ଆପଣ ସେତେବେଳେ କ'ଣ କହନ୍ତି? ତାର ପିଲା ବୟସ, ସେ ଖେଳିବ, ବୁଲିବ, ବଦମାସ କରିବ, ସବୁ କରିବ। ଏ ବଦମାସର ଫଳ ଆପଣ ପାଇଲେ ତ? ନିଜେ ଥରେ ବିଚାର କରନ୍ତୁ। ଆଉ ବିଧାତା ସେଇ ମଣିଷକୁ ଗୋଟିଏ ଅନ୍ଧାର ଘରେ ହାତ ଗୋଡ଼ ବାନ୍ଧି ପକେଇ ଦିଅନ୍ତି, ଯେ ତତେ ଉଡ଼ିବା ମନା, ତୁ ଆଗକୁ ଯାଇପାରିବୁ ନାହିଁ। କାହିଁକି ନା ସେ ସମୟର ମୂଲ୍ୟ କ'ଣ ବୁଝେନି। ପ୍ରତିଟି ସମୟକୁ ସେ ନଷ୍ଟ କରିଦିଏ। ଆରେ ନିଜ ଭବିଷ୍ୟତ ନିଜ ହାତ ମୁଠାରେ। ଏଇଟା କାହିଁକି ଆପଣ ବୁଝୁନାହାନ୍ତି? ଆପଣଙ୍କ ପିଲା ଯେତେବେଳେ ସେ ସମୟଟା କ୍ରସ୍ କରିଗଲା, ଏବେ ଆପଣ କହୁଛନ୍ତି କି ନାଇଁ କିଛି ନାହିଁ, ସବୁ କିଛି ଠିକ୍ ଅଛି। ସେଇ ପିଲାକୁ ଭଗବାନ ଆଗକୁ ବଢ଼ିବା ପାଇଁ ପରମିଶନ ଦେଇଥାନ୍ତି। ବାବାରେ ଯା, ଉଡ଼ିଯା। ଯିଏ ସମୟର ମୂଲ୍ୟ ବୁଝିଥାଏ, ସମସ୍ତଙ୍କର ଶୁଭଚିନ୍ତକ ହୋଇଥାଏ, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିଥାଏ। ନିଜର ଲାଇଫ୍ ସେଟ୍କୁ ଚେଞ୍ଜ କରନ୍ତୁ, ନିଜକୁ ସବୁବେଳେ ପରିବର୍ତ୍ତନ କରନ୍ତୁ। ଆରେ ପାରୁଛ ତ ଆଉ କାହାର ପ୍ରେରଣାକୁ ଫଲୋ କରନ୍ତୁ, ରିପିଟ୍ କରନ୍ତୁ, ଯେ ଅଲଗା ଜଣେ କ'ଣ କହୁଛି, ମୋତେ ସେହି ହିସାବରେ ଚାଲିବାର ଅଛି, ସେହି ହିସାବରେ ବଞ୍ଚିବାର ଅଛି, ଅନ୍ୟର ପ୍ରେରଣା ସାହାଯ୍ୟରେ।